तुंड महाकाय सूर्यकोटि समप्रभं निर्विघ्नं कुरु मे देव सर्वकार्येषु सर्वदा। गजाननं भूतगणादिसेवितं कपितजम्बुफलचारुभक्षणं उमासुतं शोकविनाशकारणं नमामि विघ्नेश्वरपादपङ्कजं। नमः गणेश विघ्नेश गिरिजानन्दन प्रभो मम विघ्न विनाशाय गणाधिपतये नमः। खर्वस्तुलतनुं गजेन्द्रवदनं लम्बोदरं सुन्दरं प्रस्यन्दनकन्दलुतमधुपव्यालोळगण्डस्थलं दन्ताघातविदारितारिरुधिरौ सिन्दूरं शोभाकरं वन्दे शैलसुतसुतं गणपतिं सिद्धिप्रदकामदं। ଦିନକର କଥା। ସ୍ୱର୍ଗରେ ଦେବତାମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗିଲା। ପ୍ରଥମେ କିଏ ଅଗ୍ରପୂଜ୍ୟ ହେବ ଦେବତାମାନଙ୍କ ମଧ୍ୟରେ? ବ୍ରହ୍ମା କହିଲେ, ମୁଁ ଯେହେତୁ 14 ଭୁବନ ସର୍ବ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଛି, ତେଣୁ ମୁଁ ଅଗ୍ରପୂଜ୍ୟ ହେବି। ବିଷ୍ଣୁ କହିଲେ, ମୋର ନାଭି ଦେଶରୁ ଆପଣଙ୍କର ଜାତ, ତେଣୁ ମୁଁ ଅଗ୍ରପୂଜ୍ୟ ହେବି। ଏମିତି ସର୍ବ ଦେବାଦେବୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗିବା ଫଳରେ ସମସ୍ତେ ବିଚାର କଲେ, ଚାଲ ଶିବଙ୍କ ପାଖକୁ ଯିବା। ଶିବଙ୍କ ପାଖକୁ ଗଲେ ଶିବ କହିଲେ, ଗୋଟେ ପରୀକ୍ଷା କରିବାକୁ ପଡ଼ିବ। ଏ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେବ ସିଏ ହିଁ ଅଗ୍ରପୂଜ୍ୟ ହେବ। ଦେବତାମାନଙ୍କ ମଧ୍ୟରେ ଭ୍ରମ ସୃଷ୍ଟି ହେଲା, ଚିନ୍ତା ସୃଷ୍ଟି ହେଲା, କିଭଳି ପରୀକ୍ଷା ନେବେ ଭଗବାନ ମହାଦେବ। ଭଗବାନ କହିଲେ, ଚିନ୍ତା କରିବାର ଆବଶ୍ୟକ ନାହିଁ। ସମସ୍ତେ ନିଜ ନିଜର ବାହନ ଚଢ଼ି ଯିଏ 14 ଭୁବନ ସର୍ବ ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣ କରି ଯିଏ ପ୍ରଥମେ ଆସିକି ମୋତେ ଦର୍ଶନ କରିବ, ସିଏ ହିଁ ଦେବତାମାନଙ୍କ ମଧ୍ୟରେ ସମସ୍ତଙ୍କ ମଧ୍ୟରେ ଅଗ୍ରପୂଜ୍ୟ ହେବ। ତେଣୁ ସମସ୍ତେ ନିଜ ନିଜର ବାହନ ଚଢ଼ି ଯାତ୍ରା ଆରମ୍ଭ କଲେ। ଆରମ୍ଭ କରିବା ଫଳରେ ସେଥିରୁ ଦେଖାଦେଲେ ଯେ ଭଗବାନ ଶ୍ରୀ ଗଣେଶ ଗଜାନନ, ଯାହାକି ତାଙ୍କର ବାହନ ହେଉଛି ମୂଷିକ। ସମସ୍ତେ ନିଜ ନିଜ ବାହନରେ ଆଗକୁ ଚାଲିଲେ, କିନ୍ତୁ ଭଗବାନ ମୂଷିକ ଯେହେତୁ ଆଳସ୍ୟପଣ, ତେଣୁ ଅଳ୍ପ ଅଳ୍ପ ଚାଲିବା ମଧ୍ୟରେ କେତେ ଦୂର ଏମିତି ଯାଇପାରିବେ। ସେହି ସମୟରେ ଭଗବାନ ଗଣେଶ ବୁଦ୍ଧିଦାତା, ଜ୍ଞାନଦାତା, ତାଙ୍କ ବୁଦ୍ଧି ପ୍ରୟୋଗ କରି କହିଲେ, କର୍ପୂର ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କହିଲେ, ଯାହାଙ୍କ ଶରୀରରେ ବିଶ୍ୱ ବ୍ରହ୍ମାଣ୍ଡ ସର୍ବ ଲୀନ ହୋଇଛନ୍ତି, ତେଣୁ ମୁଁ କାହିଁ ଆଉ ଅନ୍ୟ ଆଡ଼େ ଯିବି। ପ୍ରଭୁ ମହାଦେବ ଏବଂ ମାତା ପାର୍ବତୀଙ୍କ ଚତୁଃପାର୍ଶ୍ୱରେ ଯଦି ଭ୍ରମଣ କରିବି, ତାହେଲେ ମୋ ପାଇଁ ବିଶ୍ୱ ଭ୍ରମଣ ସହିତ ସମାନ ହୋଇଯିବ। ତେଣୁ ସେ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ କହି ହର ଗୌରୀଙ୍କ ଚତୁଃପାର୍ଶ୍ୱରେ ଯେତେବେଳେ 7 ଥର ପରିକ୍ରମଣ କରିକି ତାଙ୍କ ଆଗରେ ଦର୍ଶନ କରିଛି ଏବଂ ପ୍ରଣାମ କରୁଛି, ସେହି ସମୟରେ ସର୍ବ ଦେବାଦେବୀ ଯେତେବେଳେ ଭ୍ରମଣ କରିକି ଆସିଲେ, ଦେଖିଲେ ବିଘ୍ନରାଜ ଆଗରେ ଅଛନ୍ତି। ତେଣୁ ବିଘ୍ନରାଜଙ୍କୁ ପଚାରିଲେ, ଆମ୍ଭେ ତ ଆପଣଙ୍କୁ ଦେଖିନାହୁଁ, ଆପଣ ତ ଆମ୍ଭ ସାଥିରେ ଯାତ୍ରା କରିନାହାନ୍ତି, ତେଣୁ ଆପଣ କେମିତି ଶୀଘ୍ର ଆସିଲେ? ଭଗବାନ ସେଇଠି ଗଣେଶ କହିଥିଲେ ଯେ, ଯେହେତୁ ମୋ ପାଇଁ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ତେଣୁ ମୋ ପାଇଁ ଯାହାକି ଦେବଦେବ ମହାଦେବ ସବୁଠୁ ଶ୍ରେଷ୍ଠ ଏବଂ ସର୍ବ ବିଶ୍ୱ ବ୍ରହ୍ମାଣ୍ଡ ଏ ମହାଦେବଙ୍କ ଠାରୁ ସୃଷ୍ଟି ଏବଂ ମହାଦେବଙ୍କ ଶରୀରରେ ବିଲୀନ, ତେଣୁ ମୋର ଆଉ କୁଆଡ଼େ ଯିବା ଉଚିତ। ସେତେବେଳେ ମହାଦେବ ସ୍ଥିର କଲେ ଯେ ଭଗବାନ ବିଘ୍ନରାଜ ଗଣେଶ ହିଁ ଅଗ୍ରପୂଜ୍ୟ ହେବେ। ସେହିଦିନ ଠାରୁ ସର୍ବ ଦେବାଦେବୀଙ୍କ ପୂଜା ପୂର୍ବରୁ, ସର୍ବକର୍ମର ପୂର୍ବରୁ ପ୍ରଥମେ ବିଘ୍ନରାଜଙ୍କୁ ପୂଜା କରାଯାଏ ଏବଂ ସେହିଦିନ ଠାରୁ ପ୍ରଥମେ ବିଘ୍ନରାଜକୁ ପୂଜା କରାଯାଏ। ତାପରେ ଯେକୌଣସି କର୍ମ କଲେ ତାହା ଶୁଭ ହୁଏ, ମଙ୍ଗଳ ହୁଏ, ଶୁଭ ହୁଏ। ସେଇଠି ଦେବତାମାନେ ପଚାରିଲେ, ଆହେ ପ୍ରଭୁ ବିଘ୍ନରାଜ,
ପ୍ରଭୁ ଅଗ୍ରପୂଜ୍ୟ, ପ୍ରଭୁ ଆଦିଦେବ, ତୁମ୍ଭେ କଳିଯୁଗରେ କେଉଁ ରୂପ ଧାରଣ କରିବ? ସେହି ସମୟରେ ବିଘ୍ନରାଜ କହିଛନ୍ତି, ଆହେ ଦେବଗଣ, କଳିଯୁଗରେ ଭାଇ ଭାଇକି ମାନିବ ନାହିଁ। ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ିଯିବ। ସମସ୍ତଙ୍କ ଘରେ ଚୋରି ଚୋରି, ନାରୀ ନାରୀ ହଣାକଟା ଚାଲିବ। ଗୁରୁ ଶିଷ୍ୟ ଗୁରୁଙ୍କୁ ମାନିବ ନାହିଁ। ଧନରତ୍ନ ଦ୍ରବ୍ୟ ଚୋରି, ବୃକ୍ଷ କଟାକଟି, ମଣିଷ ମରାମରି ଏବଂ ଅଦୃଶ୍ୟ ହେବେ ଦେବତାମାନେ ଏବଂ ସର୍ବ ଜୀବଜନ୍ତୁ ନାଶ ଯିବେ, ବିଲୁପ୍ତ ହେବେ ଏବଂ ମୁନି ଋଷିମାନଙ୍କର, ଭକ୍ତମାନଙ୍କର ବହୁତ ଯନ୍ତ୍ରଣା କଷ୍ଟ ଅନୁଭୂତ ହେବ। ସେହି ସମୟରେ ମୁଁ ହେବି ଧୂମ୍ରବନ ଧୂମ୍ରକେତୁ ରୂପ ନେବି ଏବଂ ମୋର ବାହନ ହୋଇଥିବ ନୀଳ ଅଶ୍ୱ। ସେ ନୀଳ ଅଶ୍ୱରେ ବସି ଗୁପ୍ତରେ ଖଣ୍ଡା ଧରି ମୁଁ ମ୍ଲେଚ୍ଛ ସଂହାର କରିବି ଏବଂ ଯେତେବେଳେ ବସୁନ୍ଧରା କାନ୍ଦିବେ, ବସୁନ୍ଧରା ଗୁହାରି କରିବେ ଏବଂ ଅନନ୍ତ ନାଗ ଯିଏକି ମୋତେ ପ୍ରଣାମ କରିବ, ଗୁହାରି ମାଗିବ, ମୋ ପାଦରେ ଶରଣ ହେବ, ସେହି ସମୟରେ ମୋର ତ୍ରିନେତ୍ରରୁ ଅଗ୍ନିବୃଷ୍ଟି ହେବ, ଯାହାଦ୍ୱାରା କି ପ୍ରଳୟଙ୍କାରୀ ସୁନାମି ଏବଂ ମୋର ନିଶ୍ୱାସରୁ ଅଣଚାଶ ପବନ ଜାତ ହୋଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ କରିଦେବ ଏବଂ ମ୍ଲେଚ୍ଛ ସଂହାର ହେବ। ସେହିଦିନଠାରୁ ଏହିପରି ଭିଡ଼ିଓ ଦେଖିବାକୁ ହେଲେ